ନମସ୍କାର। ପରିବେଶ ସୁରକ୍ଷା ଓ ପ୍ରଭାବ, ଏହା କାହିଁକି ଏତେ ଆବଶ୍ୟକ? 23 ମାର୍ଚ୍ଚ 2020ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପରିବେଶ ସୁରକ୍ଷା ଓ ପ୍ରଭାବ ସମ୍ବନ୍ଧୀୟ ନିର୍ଦ୍ଦେଶ ପ୍ରକାଶ କଲେ। ପରିବେଶ ସୁରକ୍ଷା ଓ ପ୍ରଭାବ ଏଥର ପରିବେଶ ସମ୍ବନ୍ଧୀୟ ଶିକ୍ଷା ବିଷୟରେ ତର୍ଜମା କରିଛି। ଏହା କାହିଁକି ଏତେ ଆବଶ୍ୟକ, ଏହାର ଅପରିହାର୍ଯ୍ୟତା କ'ଣ, ଏଥିରେ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ, ଏହା ବୈଷୟିକ ଉଦ୍ୟୋଗମାନଙ୍କୁ ନୂଆ କରି କାମ କରିବା ପାଇଁ ପରିବେଶ ସମ୍ବନ୍ଧୀୟ କୌଣସି ସରକାରୀ କ୍ଲିୟରାନ୍ସର ଆବଶ୍ୟକତା କରାଇନଥାଏ। ଏହାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ବୋଲି କୁହାଯାଏ। ପରିବେଶକୁ ଅତ୍ୟଧିକ କ୍ଷତି ପହଞ୍ଚାଇବା କିନ୍ତୁ ଗୋଟେ ଛୋଟ କ୍ଷତିପୂରଣ ଦେଇ ଏହାକୁ ଏଡ଼ା ଦେଇଯାଇପାରେ। ଦ୍ୱିତୀୟରେ, ଏହା ଲୋକମାନଙ୍କ ଅସୁବିଧା ଶୁଣିବାକୁ 30 ଦିନ ବଦଳରେ 20 ଦିନ ସମୟ ଦିଆଯାଇଥାଏ, ଯାହାକି ପରିବେଶ ପ୍ରଦୂଷଣ କରୁଥିବା ଉଦ୍ୟୋଗମାନଙ୍କୁ ନୂଆ ଉଦ୍ୟୋଗ ସ୍ଥାପନ ପାଇଁ ସାହାଯ୍ୟ କରେ। ଏମାନଙ୍କ ମଧ୍ୟରୁ ରାସାୟନିକ ଉଦ୍ୟୋଗ, ରାସ୍ତା ନବୀକରଣ, ଶିଳ୍ପ ପ୍ରତିଷ୍ଠାନ ଆଦି ଅନେକ ଉଦ୍ୟୋଗ ଥାଏ। ପ୍ରକୃତରେ କହିବାକୁ ଗଲେ ଏହା ପ୍ରକୃତି ସଂରକ୍ଷଣକୁ ଅନେକାଂଶ ପ୍ରତିରୋଧ କରେ, ଯାହାକି ପ୍ରକୃତି ଓ ପରିବେଶକୁ ଅନେକ କ୍ଷତି ପହଞ୍ଚାଇଥାଏ। ତୃତୀୟତଃ, ଏହା ବିଭିନ୍ନ ପ୍ରକଳ୍ପ ଦ୍ୱାରା କରାଯାଉଥିବା ପରିବେଶ ପ୍ରଦୂଷଣକୁ ସୀମାବଦ୍ଧତା କରିବା ଓ ନିୟନ୍ତ୍ରଣରେ ରଖିବାର ପ୍ରୟାସକୁ ସୀମିତ କରିଥାଏ। ଶେଷରେ କୁହାଯାଇପାରେ ଯେ ଯେଉଁ ପ୍ରକଳ୍ପ ପରିବେଶ ସୁରକ୍ଷା ଓ ପ୍ରଭାବ ଇଆଇଏ ଦ୍ୱାରା ପ୍ରସ୍ତୁତ ହୁଏ, ଯାହାକି କେବଳ ଆକାର ଓ କ୍ଷମତାକୁ ଦେଖେ, କିନ୍ତୁ ପରିବେଶରେ ଯେ କମ୍ କ୍ଷତି ହେଲା, କମ୍ କ୍ଷତିଗ୍ରସ୍ତ ହେଲା ପରିବେଶ, ତାହା ଦେଖେ ନାହିଁ ଏବଂ ପରିବେଶକୁ ଆଖିରେ ରଖି 2020ରେ ଲେଖାଯାଇଥିବା ଏହି ପରିବେଶ ସୁରକ୍ଷା ଓ ପ୍ରଭାବ ଇଆଇଏ କୁ ଆଉଥରେ ଲେଖାଯିବା ର ଆବଶ୍ୟକତା ରହିଛି। ଭିଡ଼ିଓଟିକୁ ଦେଖନ୍ତୁ ଏବଂ 2020ରେ ପରିବେଶ ସୁରକ୍ଷା ଓ ପ୍ରଭାବ ଇଆଇଏ ର ସଂଶୋଧନ କରିବା ପାଇଁ ଯୁଗ୍ମ ନେଟୱାର୍କରେ ଯୋଗ ଦିଅନ୍ତୁ।